ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଏଥର ଜାଣିଯାଇଛି ଯେ ଲୋକ ବିଜୁ ଜନତା ଦଳରୁ ମନ ଫେରେଇ ସାରିଲେଣି। ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ସବୁ ନୂଆ ନୂଆ ଆଇମା କାହାଣୀ ସବୁ ଆରମ୍ଭ କରିଛି। ଯେମିତି ଆପଣ ଦେଖିବେ ବିଭିନ୍ନ ପ୍ରକାରର ନୂଆ ନୂଆ କାହାଣୀ ଆରମ୍ଭ କରିଛି। ସେଥିରେ SSG ଗୋଟେ ବଡ଼ ଭୂମିକା ନେଇଛନ୍ତି ଏବଂ ନିର୍ବାଚନ ଚାଲୁଥିବା ସମୟରେ ସେମାନଙ୍କୁ ବାହାରକୁ ନେଇକି ଯିବା, ସେମାନେ ଆଜି ଆସିକରି ପହଞ୍ଚୁଛନ୍ତି, ଏ ସବୁ କଥାକୁ ଯଦି ଆପଣ ବିଚାର କରିବେ ଏଥିରେ ଦେଖିବେ, ଯେହେତୁ ବିଜୁ ଜନତା ଦଳର ଜନାଧାର ଧୀରେ ଧୀରେ କମିବାର ଲାଗିଛି, ସେ ଦଳରୁ ଅନେକ ନେତା ସେ ଦଳ ଛାଡ଼ିକରି ବାହାରକୁ ପଳାଇ ଆସୁଛନ୍ତି, ତେଣୁ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ଲକ୍ଷ୍ମୀ ବସ୍ ଚାଲିଛି, ଆମେ କମ୍ପ୍ଲେନ୍ ଦେବା ପରେ ମଧ୍ୟ ଲକ୍ଷ୍ମୀ ବସ୍ର ଲୋଗୋ ଏପର୍ଯ୍ୟନ୍ତ ହଟିଲା ନାହିଁ। ଇଏ ତ ହେଉଛି ବାସ୍ତବତି। ତେଣୁ ସରକାରୀ କଳକୁ ପୁରା ଉପଯୋଗ କରୁଛନ୍ତି ଏବଂ ଯେହେତୁ ହାରିଯିବେ ସେଥିପାଇଁ ତାଙ୍କ ପାଖରେ ଥିବା ଏଜେନ୍ସିମାନଙ୍କର ଭରପୁର ଉପଯୋଗ ସେମାନେ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ ଲୋକ ବୁଝିସାରିଲେଣି ଯେ ବିଜୁ ଜନତା ଦଳ ଦୀର୍ଘ ସମୟ ଓଡ଼ିଶାରେ ରହିଲା ପରେ ବି ଓଡ଼ିଶାବାସୀଙ୍କ ଲକ୍ଷ୍ୟ ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଏଥର ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଜିତେଇବେ, ବିଜୁ ଜନତା ଦଳକୁ ଲୋକ ଏଥର ପ୍ରତ୍ୟାଖ୍ୟାନ କରିବେ। ଯେତେ ଚେଷ୍ଟା କଲେ ବି ବିଜୁ ଜନତା ଦଳ ତା'ର କୌଣସି ଲାଭ ମିଳିବ ନାହିଁ ଏବଂ ଯେଉଁ ଯେଉଁ ନିର୍ବାଚନ ଆଚରଣ ଉଲ୍ଲଂଘନ କାର୍ଯ୍ୟ ହେଉଛି ଆମେ ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାଚନ କମିଶନ ପାଖରେ ପହଞ୍ଚାଇବୁ ଏବଂ ତା ବିରୁଦ୍ଧରେ ଆମେ ମଧ୍ୟ ଆକ୍ସନ ନେବା ପାଇଁ ଆଗ୍ରହ କରିବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।